କଟକରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗୋପାଳପୁର ହାଇୱେରୁ ଏହାକୁ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଦୁଇଜଣ ଗିରଫ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। କୋରାପୁଟରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡିଏସ୍ପି ପ୍ରବୀର କୁମାର ସାମଲ ଏନେଇ ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇ ହୋଇଛି, 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଥିବାର ସୂଚନା ଆସି ପହଞ୍ଚିଛି। କଟକରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗୋପାଳପୁର ହାଇୱେରୁ ଏହାକୁ ଜବତ କରାଯାଇଛି। ଗୁଇନ୍ଦା ବିଭାଗ ତରଫରୁ ଏନେଇ ସୂଚନା ଆସି ପହଞ୍ଚିଛି।